ସକାଳୁ କଦଳୀ ଆଳୁ ଭଜା ବଢ଼ିଆ ଟେଷ୍ଟ ନାଗୁଛି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ଆଉ ସାଙ୍ଗମାନେ ଜାଣିଥିବେ ବାତ୍ୟା ତ କୁଆଡ଼େ ପଳେଇଲା, ତେଣୁ ସେ ଭଗବାନଙ୍କ ଦୟାରୁ ବାତ୍ୟା କୁଆଡ଼େ ପଳେଇ ଯାଇଛି। ଆଉ ଆଜି ରାତିରେ ଭାତ, କାଲି ବାତ୍ୟା ପାଇଁ ରନ୍ଧା ହେଇଥିଲା, ଆଜି ସକାଳ ରନ୍ଧା ହେଇନଥିଲା। ଆଉ ରାତିକି ଭାତ ରନ୍ଧା ହେଲା। ଆଉ ବାରିରେ ଯେଉଁ କଦଳୀ ଥିଲା, ଦେଶୀ କଦଳୀ, ସେ ଭଜା ହେଇଛି। କଦଳୀ ଆଳୁ ଭଜା, ବୁଟ ଡାଲି ତରକାରୀ କରିଛି ଗୋଟେ, ଡାଲି ଆଉ କୋଳି ଆଚାର, ଏସବୁ ଆଜି ଖିଆ ହେବ। ଆଉ ପାଖରେ ବସିଛି ରଗଡ଼ିକି, ଯିଏ ଖାଏ ପାଖରେ ସେ ବସିଛି, ଚିଟିଂ କରିବ। ଆଉ ସେ ଯାହା ହଉ ନା କାହିଁକି ଖାଇବାଟା ଆଜି ଖାଇବୁ। ହଁ, ଆଉ ଖାଇବା ପାଇଁ ସେ ତୟାର ହେଇକି ବସିଛି। ଆଉ ସାଙ୍ଗମାନେ, ଆମେ ଖାଇବା ଆରମ୍ଭ କରିଦେବା। ଆଉ ମୁଁ ତ ଆପଣମାନଙ୍କୁ ସଦାବେଳେ କହୁଛି, ଭିଡ଼ିଓ ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ ନିଶ୍ଚୟ। ତେବେ ଏବେ ଖାଇବା ଆରମ୍ଭ କରିଦେବା। ଆଉ ରେଡ଼ି? ହଁ, 3, 2, 1 ଷ୍ଟାର୍ଟ। ଷ୍ଟାର୍ଟ ହେଲା। ସାଙ୍ଗମାନେ, ବାରିର ଦେଶୀ କଦଳୀ, ଇଏ ହେଭି ଟେଷ୍ଟ ଆସୁଛି। ଆଉ ଏ ପୋଟଳ ତରକାରୀଟା ବହୁତ ଟେଷ୍ଟ ଅଛି। କାଲି ବାତ୍ୟା ପାଇଁ ଭାତ ଅଧିକ ରାନ୍ଧିଥିଲା। ସକାଳୁ କଦଳୀ ଆଳୁ ଭଜା ବଢ଼ିଆ ଟେଷ୍ଟ ନାଗୁଛି। ବାହାରି ଜିନିଷ ହେଉଛି ଭଲ ଲାଗୁଛି, ଦେଶୀ ଜିନିଷ। ଏଗୁলো ଯେଉଁ କଦଳୀ ବିକିବାକୁ, ଯେଉଁ ବଡ଼ ବଡ଼ କଦଳୀ, ସିଏ କଦଳୀ ଇଏ ବି ବଡ଼ ଯେ, ଇଏ କେମିତି ସୁଆଦ ନାଗୁଛି। ବାରି ଜିନିଷ ସିଏ କିନ୍ତୁ ସୁଆଦ ନାଗିନି, ଏଇ ଅନ୍ତଳ କଦଳୀ ଗୁଡ଼ା ଦେଶୀ ଜିନିଷ ନା। ଏ କଦଳୀ ଖାଇଲେ ବଢ଼ିଆ ନାଗୁଛି। ମିଠା ଆମ୍ବୁଲ ହରଡ଼ ଡାଲିରେ ପକେଇ ଦେଇଥିଲି। ବଢ଼ିଆ ନାଗୁଛି। ମେନ୍ କଥା, ବାତ୍ୟା ଆଡ଼େ ହେଇଗଲା। ଆମର ବା ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଏରିଆକୁ ଜମା ବାତ୍ୟା ହେବନି। ହଉନି କ'ଣ ହବ ଯେ, କ୍ଷତି କରିବେନି। ସେ ବା ଆଢୁଆଳ ହେଇକି ରହିଛନ୍ତି। ଆକଡ଼ ହେଇଯାଇଛି ପୁରା। ବର୍ଷା ପାଗକୁ ପତଳା ହାତ ଟିକେ ଭଲ।
ଆଜି ତମେ ଫାଷ୍ଟ ହେଇଯିବ ୱିନର ନା ହବ ମୁଁ ଖାଇପାରୁନି। ଖାଲି ମତେ ଅନୁଭବ ହୁଏନି। ମୋର ସଇଲାଣି କି ନାହିଁ। ମୋର ତ ସରିନି। ହଉ ବାଦ ରଗଡ଼ି ଖାଇଦେଉଛି। ମକା ବଳୁନି। ମକା ଚୋବେଇ ଦେଲେ। ମୋର ଶେଷ। ମୁଁ କ'ଣ ଅଛି କି? ତମର ଡାଲି ଥୁଆ ହେଇଛି, ତରକାରୀ ଥୁଆ ହେଇଛି, ମୋର ବୁଟ ଥୁଆ ହେଇଛି, ମଟର। ତ ସାଙ୍ଗମାନେ ଆଜିର ଭିଡ଼ିଓ ତ ଏଠି ଶେଷ ହେଇଯାଇଛି। ଆଜିର ଏ ଭିଡ଼ିଓରେ କିଏ ୱିନର ହେଲା ଆପଣମାନେ ବିଚାର କରିବେ। ହଁ ତ ଭିଡ଼ିଓଟି ଆଜି ପାଇଁ ଏଠି ଶେଷ କରୁଛୁ। ରହୁଛୁ। ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର ବାଏ।